ଧର୍ମଶାଳାର ମକର ମିଳନ ଅନୁଷ୍ଠିତ। ପ୍ରତ୍ୟେକ ଓଡ଼ିଆ ଯୁବକ ଭାଗବତ ପ୍ରଚାର ପ୍ରସାରର ନେତୃତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି ସତୀଶ ବିଶ୍ୱାଳ। ତେବେ ଓଡ଼ିଆ ଜାତି ଭାଗବତ ସର୍ବସ୍ୱ। ଉଭୟ ଜଗନ୍ନାଥ ସଂସ୍କୃତି ଓ ଭାଗବତ ହିଁ ଓଡ଼ିଆ ଜାତିର ପରିଚୟ। ଓଡ଼ିଆ ଜାତିର ଜନଜୀବନ ଭାଗବତକୁ ନେଇ ଆଗକୁ ବଢ଼ିଥାଏ। ତେବେ ଭାଗବତ ଶାନ୍ତ, ସମୃଦ୍ଧ, ଶୃଙ୍ଖଳିତ ଜୀବନ ପାଇଁ ବାଟ ମଧ୍ୟ ଦେଖାଏ। ଯୁବ ଛାତ୍ର ସମାଜ ଏହି ଭାଗବତ ଟୁଙ୍ଗି ଏବଂ ଭାଗବତ ପାଠ ପ୍ରତି ଆଗ୍ରହ ପ୍ରକାଶ ସହ ଏହାର ନେତୃତ୍ୱ ନିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜେଡି ଯୁବ ନେତା ସତୀଶ ବିଶ୍ୱାଳ। ଯାଜପୁର ଜିଲ୍ଲା ଧର୍ମଶାଳାରେ ମକର ମିଲନ ଉତ୍ସବ ପାଳନରେ ସାଣିଡିହ ପଞ୍ଚାୟତର ଚାରଗୋଠ ଭାଗବତ ଟୁଙ୍ଗିରେ ମକର ମିଲନ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ସତୀଶ କହିଛନ୍ତି ଯେ ଆମ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ମହାନ। ଏହି ସଂସ୍କୃତିକୁ ସମଗ୍ର ମାନବ ସମାଜ ପାଇଁ ଅନୁକରଣୀୟ ହୋଇପଡ଼ିଛି। ଏହାକୁ ଅଧିକ ବ୍ୟାପକ କରିବାକୁ ହେଲେ ଭାଗବତ ପ୍ରଚାର ଓ ପ୍ରସାର ଆବଶ୍ୟକ। ତେବେ ରାଜ୍ୟର ନବୀନ ପଟ୍ଟନାୟକଙ୍କ ସରକାର ଭାଗବତର ପ୍ରସାର ଓ ପ୍ରଚାରକୁ ଗୁରୁତ୍ୱ ଦେଉଥିବା ବେଳେ ଯୁବ ସମାଜ ଭାଗବତ ପାଠ ସହ ଭାଗବତ ଟୁଙ୍ଗିର ବିକାଶ ପାଇଁ ଆଗେଇ ଆସିବାକୁ ସତୀଶ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଯୁବକମାନଙ୍କ ସହ ସତୀଶ ଭାଗବତ ପାଠ କରିବା ସମୟରେ ଆବେଗପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ସର୍ବଶ୍ରୀ ଯୁଗଳ ରାଉତ, ମଦନ ମୋହନ ରାଉତ, ଚନ୍ଦ୍ରମଣି ରାଉତ, ପଦି ମଲ୍ଲିକ, ଶଙ୍କର୍ଷଣ ଜେନା, ବକଟି ରାଉତ, ଭୀମ ରାଉତ, ଧୁଳେନ୍ଦ୍ର ରାଉତ, ଶିବ ରାଉତ ପ୍ରମୁଖ ଭାଗବତ ପାଠ କରିଥିଲେ। ସଚେତନ ସଂଗ୍ରାମୀ ମଞ୍ଚ ସାହାଣୀଡିହ ତରଫରୁ ଅନୁଷ୍ଠିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପ୍ରସାଦ ମଧ୍ୟ ସେବନ କରିଥିଲେ। ଯାଜପୁର ଜେନାପୁରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।